କଳା ବିନ୍ଦି ଲଗାନ୍ତିନି। ହେଲେ କଳାରେ କଣ ଅଛି, ଧଳାରେ କଣ ଅଛି? ଯେ ଦୁନିଆରେ ମୁଁ ସବୁବେଳେ ଭାବିଛି ଯେତିକି ଦିନ ଆଇସ ଧରିକି ଆସିଛି ସେତିକି ଦିନ। ଆରେ ଜଗତର ନାଥ ଜଗନ୍ନାଥ କଣ ନାଲିଆ? ସେମାନଙ୍କ ଲୋକଙ୍କୁ ଦେଖାଯାଏ ନାଲିଆ ନାଲିଆ, ସେମାନେ ନିଜେ ଥିବେ ବ୍ଲାକ କିନ୍ତୁ ଅଲ୍ ଇଣ୍ଡିଆ ସମସ୍ତଙ୍କୁ ଭାବିବେ ବ୍ଲାକ। ଆରେ ନିଜ ମନଟାକୁ ତ ହ୍ୱାଇଟ କର, ଉପରଟାକୁ କଣ ପାଇଁ ହ୍ୱାଇଟ କରିବା ବସ ତ। ଆଜ୍ଞା, ଖାଲି ତାଙ୍କ ହୃଦୟ ସବୁ ନାଲିଆ, ଆଉ କିଛି ନାଲିଆ ଦୁଶୁନି, ଆଉ ସବୁ ହଁ ବା ସେ ନିଜେ ହିଁ ଟୋଟାଲ। ତାଙ୍କର ଯୋଉମାନେ ବି କହୁଛନ୍ତି ବ୍ଲାକ ବିନ୍ଦି ପିନ୍ଧନ୍ତିନି ଇଏ କରେନି, ମତେ ବ୍ଲାକ ବିନ୍ଦି ବହୁତ ହି ସୁଟ କରେ। ମତେ ରେଡ୍ ବିନ୍ଦି ଯେତିକି ନ ଭଲ ଲାଗେ, ମତେ ବ୍ଲାକ ବିନ୍ଦି ବହୁତ ଭଲ ଲାଗେ। ଇଭେନ୍ ମୋ ହଜବ୍ୟାଣ୍ଡକୁ ବି ବହୁତ ଭଲ ଲାଗେ ମୁଁ ବ୍ଲାକ ପିନ୍ଧିଲେ ବିନ୍ଦି। ତ ମତେ ତାଙ୍କୁ ଯାହା ପସନ୍ଦ ମତେ ଯାହା ପସନ୍ଦ ମତେ ସେଇଟା କରିବାକୁ ଭଲ ଲାଗେ। ମତେ ଆଉ ଦୁନିଆରେ କୌଣସି ବି ଲୋକ କହିଦେଲେ ଭାଡ଼ମି ଯାଏ ମତେ କିଛି ଫରକ ପଡ଼େନି। ହଁ ସେଇଥିପାଇଁ ତ କୁହାଯାଉଛି ଜଣ କେବଳ ତାଙ୍କରି ପାଇଁ ସାକ୍ରିଫାଇସ୍ କର ଯିଏ ତମକୁ ସପୋର୍ଟ କରୁଛି। ମୁଁ ଦୁନିଆରେ ଆଉ କାହା କଥା ଟେନସନ ନିଏନି ସଂସାରରେ ମୋର, ମତେ କାହା ଉପରେ କିଛି ଫରକ ହି ପଡ଼େନି କି ଭାଇ ତମେ କଣ ଦୁନିଆ ଉଲୁତ ନେଇ ଗଲେ ବି ମତେ କିଛି ଫରକ ପଡ଼େନି। ମୁଁ ଅଛି ଦୁନିଆ ଭିତରେ, ମୋ କଥା ଭାବ। ଦିଦି ମୋ ମନ ଧକ୍କା କାଗଜ। ଜଣିକେ ଲେଖିଛନ୍ତି ମହାପ୍ରସାଦ କୁଆଡେ ଗଲା, ସେ ଶ୍ରୀମନ୍ଦିରରେ ଅଛନ୍ତି, ବଢା ହଉଛନ୍ତି, ଆପଣ ଜଲେ ଗଦିଟା ବେଳକୁ ଗରମ ଗରମ ଖାଇପାରିବେ। ନାଇସ, ଡାଇରେକ୍ଟ ଡ୍ରାଇଭିଂ କରି ଚାଲି ଯାଆନ୍ତୁ, ରାତି ଅଧରେ ଗଲେ କୋଉଠି ପ୍ରୋବ୍ଲେମ ହବ। ଆପଣ ବି ରାତି ଅଧରେ ବାହାରିବେ, କାଲି ଭୋରୁ ଭୋରୁ ଭଲ ବାହାରିବ ଅଗଡେ, ଆପଣ ଖାଇଦେଇ ଆସିବେ। ନହେଲେ ଯଦି ନ ବି ପାଇବେ ମୋ ସାଙ୍ଗ ଅଛି କହିବେ, ମୁଁ କଲ କରିଦେବି ସେ ଦେଇଦବ। ଖାଇକିରି ପୁଣି ପାର୍ସଲ ଘରକୁ ବି ନେଇକି ଆସି ପଳେଇ ଆସିବେ। ତମେ ତ ଏତେ ମିଛ କାହିଁ କହୁଛ? ମୁଁ କେମିତି କାନ୍ଦୁଛି ଜାଣିଛୁ? ଲୋକ ସବୁ ଦେଖିଦେବେ ମୋ ଆଖିରୁ ଲୁହ ଜରିବ ବୋଲି ମୁଁ ଏଇଠି ଆଙ୍ଗୁଳି ଅଗଦିଲି କରିଦେଲି ଆଉ ଲୁହ ପଳେଇଲା ଭିତରୁ। ଟୋଟାଲି ବିଶ୍ୱାସରେ ମୁଁ ଟିସୁ ଧରିକି ବସିଛି, ଖାଲି ବହୁଛି ଏମିତି ମାରୁଛି, ସେ ବନ୍ଦ ହଉନି। ମୁଁ ତ ଲାଷ୍ଟ ସେ ହସିଲାଣି ଫିର ବି ବହୁଛି ହେଲା। ମୁଁ କହୁଛି ଆରେ ତମର ଏଇଟା ସଟରଟାକୁ ବନ୍ଦ କର ଦୋକାନ, ସେତିକି ତାକୁ ଆଜି ଖୋଲା ରଖିଛ, ବହୁତ ହେଇଗଲା, ବନ୍ଦ କର ଦୋକାନ। ଲଗଉଛି ବହୁଛି, ସେ ଲାଷ୍ଟ କୁ କହିଲା ମୋର ବନ୍ଦ ହଉନି ଆପେ ଆପେ ଆସୁଛି କହିକି ହସୁଛି। ଜଣେ ଲେଖିଛନ୍ତି ସୋମାଲିନଙ୍କର ଚାଇଲ୍ଡିଶ ଜାଇନି ଚୁଲବୁଲି ଝିଅଟା ଓ ତ ହମ ହେ ହମ ବଚ୍ଚା କରନେ ତକ ଵେସା ଚୁଲବୁଲି ହି ରହେଙ୍ଗେ ଉସକେ ବାଦ ବି ବୁଲବୁଲି ରହେଙ୍ଗେ। ଏଟା ଭାଇ ବେଶୀ କହିପାରିବେ ନା, ଭାଇ କଣ ସେ ବଚପନା ଯାଇନି ସେ ତମମାନଙ୍କ ପାଖରେ ଏମିତି ହଉଛି, ନହେଲେ ଆମ ଘରେ ପୁରା ଫୁଲ ମ୍ୟାଚୁର ସେ ସବୁ ସମ୍ଭାଳୁଛି। ନାଇଁ ମୁଁ କହିବାକୁ ଚାହୁଁଛି ଯୋଉ ଯୋଉ ଜାଗାରେ ଯୋଉଟା ଟୋଟାଲ ଭଲ କି ଲମ୍ବା ଚଉଡ଼ା ଗୋଟେ ଲେଖିଲୁ, ପ୍ରୋବ୍ଲେମ କଣ? କଣ ପ୍ରୋବ୍ଲେମ? ସମସ୍ତେ ଜାଣନ୍ତି ଭଗବାନଙ୍କ ଜଗନ୍ନାଥ ମନ୍ଦିର ଯାଆନ୍ତି, ସମସ୍ତେ ମହାପ୍ରସାଦ ଖାଆନ୍ତି। ଆମେ ବି ପ୍ରିଭିୟସ ଥର ମନ୍ଦିର ଯାଇଥିଲୁ, ଖାଇଥିଲୁ, ମହାପ୍ରସାଦ ବହୁତ ଭଲ ଥିଲା। ମହାପ୍ରସାଦ କଥା କିଏ ନ ଜାଣିଛି? ଏଭ୍ରିୱାନ ସତରେ ଜ୍ୟାଙ୍କଲିନ ତମେ ବହୁତ ହସଉଛ, ଜ୍ୟାଙ୍କଲିନ ଏମିତି ହସନ୍ତି ଯେ ଆମେ ପୁରା ଫେଣ୍ଟ ହେଇଯାଉ। ସବସ୍କ୍ରାଇବ କରନ୍ତୁ ଟିଭି ପରିବାରକୁ ଓ ପାଖରେ ଥିବା ଘଣ୍ଟି ଆଇକନକୁ ବଜାନ୍ତୁ ଓ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ